ରଥ ରହିଗଲେ ପଥ ବି ଚିହ୍ନେନା, ରଥ ରହିଗଲେ ପଥ ବି ଚିହ୍ନେନା, ପାନ୍ଥଶାଳା ନିରୁଦ୍ଧିଷ୍ଟ, ପାନ୍ଥଶାଳା ନିରୁଦ୍ଧିଷ୍ଟ, ସରଗକୁ ସିଡ଼ି ବାନ୍ଧିବା କଳ୍ପନା, ସରଗକୁ ସିଡ଼ି ବାନ୍ଧିବା କଳ୍ପନା, ନିମିଷକେ ହୁଏ ନଷ୍ଟ, ନିମିଷକେ ହୁଏ ନଷ୍ଟ। ସହଯାତ୍ରୀ ପୁଣି ହାତ ଛାଡ଼ି ଦିଏ, ସହଯାତ୍ରୀ ପୁଣି ହାତ ଛାଡ଼ି ଦିଏ, ସରିଗଲେ ତାର ସ୍ୱାର୍ଥ, ସରିଗଲେ ତାର ସ୍ୱାର୍ଥ, ପରକୁ ଆପଣା କରିବା ପ୍ରୟାସ, ପରକୁ ଆପଣା କରିବା ପ୍ରୟାସ, ଅବିଳମ୍ବେ ସିନା ବ୍ୟର୍ଥ, ଅବିଳମ୍ବେ ସିନା ବ୍ୟର୍ଥ। ଯେଉଁ ଧନଧାନ୍ୟ ପ୍ରାଚୁର୍ଯ୍ୟ ମଣିଷ, ତଉଲେ ତା ପରିଚୟ, ତଉଲେ ତା ପରିଚୟ, ଅଣ୍ଟି ଛୁରୀ ହୋଇ କାଟିବ ସେ ତଣ୍ଟି, ଅଣ୍ଟି ଛୁରୀ ହୋଇ କାଟିବ ସେ ତଣ୍ଟି, ଦୁଃଖ ଭୋଗିବାଟା ଥୟ, ଦୁଃଖ ଭୋଗିବାଟା ଥୟ। ଛାଡ଼ି ଅହଙ୍କାର ଅଡ଼ୁଆ ବେପାର, ଛାଡ଼ି ଅହଙ୍କାର ଅଡ଼ୁଆ ବେପାର, ବିଭୁ ପାଦେ ଥାଉ ଲୟ, ବିଭୁ ପାଦେ ଥାଉ ଲୟ, ମଣିଷ ଜନମ ହଉ ଯେ ସାର୍ଥକ, ମଣିଷ ଜନମ ହଉ ଯେ ସାର୍ଥକ, ହଉ ମାନବିକତାର ଜୟ, ହଉ ମାନବିକତାର ଜୟ।